ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆଜି ବଢ଼ିଆ କଥାଟେ ଶୁଣିବା। ମହୁମାଛି ମହୁ ଫୁଲରୁ ଫୁଲକୁ, ଫୁଲରୁ ଫୁଲକୁ ଉଡ଼ିକି ମହୁ ସଂଗ୍ରହ କରିକି ରଖିଥାଏ। ଏଇ ମହୁ ଫେଣାରେ ଯେଉଁ ମହୁ ରଖିଥାଏ, ସେ ଜାଣିଛନ୍ତି ନା, ସେ ମହୁକୁ ସିଏ କ'ଣ ମହୁମାଛି ଖାଇପାରେ? ମହୁମାଛି ଖାଇପାରେନି। ମଣିଷ ତାକୁ ମହୁ ଫେଣାରୁ ମହୁ ଭାଙ୍ଗିକି ନେଇଯାଇକି ଖାଇବାରେ ବ୍ୟବହାର କରନ୍ତି। ସେମିତି ଆମେ ସଂସାରୀ ଲୋକ, ଆମେ କ'ଣ କରୁଛେ? ଟଙ୍କା ପଇସା ରୋଜଗାର କରି ଆମେ ବ୍ୟାଙ୍କ ବାଲାନ୍ସ କରୁଛେ। କିନ୍ତୁ କେତେବେଳେ ସେଇ ଟଙ୍କା ଅନ୍ୟ କେହି ଖାଇଦେବେ, ଆମେ ସବୁ ବାଟ ଚାହିଁ ବସିଥିବୁ। ତେଣୁ ସେମିତି କରନ୍ତୁନି। କର୍ତ୍ତବ୍ୟ କର୍ମ କରିଯାଆନ୍ତୁ। ସତ୍ସଙ୍ଗ, ଭଗବତ କର୍ମ, ମେଳା ମହୋତ୍ସବ, ଭଗବାନଙ୍କର ଯେଉଁ ବୈଷ୍ଣବ ସେବା, ଭକ୍ତ ସେବା, ଗୁରୁ ସେବା, ଏସବୁ କରିକି ଗଲେ ଆପଣଙ୍କର ସବୁ ପୁଣ୍ୟ ହିଁ ପୁଣ୍ୟ ହେବ। ତେଣୁ ଟଙ୍କାକୁ ଆପଣ ଠିକ୍ କାମରେ ଲଗେଇ ପାରିବେ। ଏମିତି କରନ୍ତୁ। ଜୟ ଶ୍ରୀ ରାଧେ।